फ्रेंड्स जुहार जेमा समले जेमाराम जर्नी कोई सस्मिता स्वागत कर छ आपण मन को सस्मिता समलपुरी ब्लॉग के आपण माने समस्त केंदा अच्छा ना तो भल अच्छा आशा कर छ आपण माने भी समस्त बहुत भल से थिबे एछन गा राफी तो हे साली बाल धुई छ आज गा आउ जैसिनी जैसिन खायमी नास्ता होई गोरे आउ नास्ता करसे तार पर फिर गाना हेबा आपण मन कर संग सब शेयर करमी आउ आजर वीडियो डा भल लागले प्लीज लाइक ते करबे नुआ चैनल सब्सक्राइब कर देबार बाखे देबार बेल आइकन के भी प्रेस कर देबे ताकि मोर नुआ वीडियो रा नोटिफिकेशन आपण मन कर निके पहुंची जीवा सब नु पहला आउ जानन फिर वीडियो के बिना स्किप कर के पूरा देखन बहुत बढ़िया लागबा आउ वैच जाना जाना भी हेबा सब आपण माने जानी पारबे मोर विषय रे आउ जदि मोर वीडियो माने जदि आपण मन को भल लागुछे बोले प्लीज कमेंट कर के बताबे केंदा केंदा लागुछे जे आउ किछि जदि भूल भी रही जाउछे बोले मते आपण माने बताबे जे मु सेटा सुधराबार के चेष्टा करमे आउ चलन फिर हां खाउछु କେନ୍ତା ବସିଥିଲା କି କରି ଡରେଇ କେତେ ଡରୁଛେ ବଜା କେ ଯେ କହ ନାଇଁ ବଜା ଠିକ୍ ବାଜିଲା ଯାଇଥିଲା ସେ ଛୁଆମାନଙ୍କର ସାଙ୍ଗେ ଖେଲି ଆର୍ ଠିକ୍ ସେନୁ ବଜା ବାଜିଲା କି ପୁରା କୁତଲ ପଲେଇଛି ନା ନି କାଁ ହେଲା ଯେ କାନ୍ଦିଲୁ କହିଲି ମୁଁ ବଜା ବସିଥିଲା ଯେ ବସି ଆଉ ହେଟା ଠିକ୍ ମୁଇଁ ଆପଣମାନଙ୍କ ସାଙ୍ଗେ କଥାବାର୍ତ୍ତା ଲାଗିଲି ହେଟା ଆଉ ଠିକ୍ ହେଟା ମୁଇଁ ଖାଉଥିଲି ଆଉ ମୋର ମା ଫୋନ୍ କଲା ବୋଲେ ତା ସାଙ୍ଗେ କଥା ଲାଗି ବସିଲି ଆଉ କଥା ଲାଗି ଲାଗି ଇଆଡ଼େ ବି ତୁନ୍ ବି ବସେଇ ଦେଇଥିଲି ମୂଲା ଖଟା ବି ଆଜି ବି ମୂଲା ଖଟା ରାନ୍ଧୁଛେ ଆଉ ତୁନ୍ ବି ଆଜି ବସେଇ ଦେଇଥିଲି ଫୁଟୁଛେ ହେଇଯିବା ଆଉ ମୂଲା କ'ଣ ହେଲା ରକମ ଆଉ ଶାଗ ରାନ୍ଧମି ଆଉ ଦାଲ କାଁ ଯେନ୍ତା କରୁଛୁ ରକମ ନାହିଁ ଆଉ କିନ୍ତୁ ବିହା ଘରଟେ ହେଉଛେ ପାଖେ ତ ସେଟା ଆସିଥିଲେ ଦେଗଂଶି ପାଖେ ନ ବେଲେ ସେଟା ଯାଉ ଟିକେ ଦେଖି ଆମା ବୋଇଲି ଆନିନି ଦେଖିଯିମି କହିଲା ବୋଲେ ତାଙ୍କେ ଟିକେ ଦେଖେଇଦେଲି ତୁନ୍ ବି ଫୁଟୁଛେ ହେଇଯିବା ପରି ଦିଦି ଯାଇଥିଲେ ଆଉ ଡରେ ତତେ ପଲେଇ ଆଇଲୁ ପରି ଦିଦି ସାଙ୍ଗେ ଯା ବୋଇଲି ବେଲେ କେନ୍ତା ଡରେ କାନ୍ତୁଲ ପଲେଇ ଆଇଲୁ କି ଦେଖନ୍ ଶାଗ ଶାଗ ରାନ୍ଧବାର ଟାଣି ଦେଖେ ମୁଗଫଲି ବେସାର ଦେଖିକି ଶାଗ ରାନ୍ଧିଲି ଆଉ ଆଗରୁ ଥରେ ମୁଇଁ ସେୟାର କରିଥିଲି ଶାଗଟା ସେଥିର ଲାଗି ଖାଇଲା ବେଲେ ପରେ ଭିଡିଓ ନେଇ କରନ୍ କଥା ନି ଲାଗନ୍ ଆମେ ଖାଇମୁ ଏଛନ୍ ଗା ନା ଆଉ ଶୁଇ ପାରମୁ ଦେଖବ ଆଉ ଶୀଘ୍ର ଉଠିଲେ ଫେର କଥା ଲାଗମୁ ନା ଶୀଘ୍ର ଉଠିଲେ ଫେର କଥା ଲାଗମୁ ଏଇନି ଖାଇବାର କେ ଦେଦେମି ଯାଉଛେ ହଁ ଏଟା ତ କହୁଛେ ଖାଇଲା ବେଲେ କଥା ନି ଲାଗନ୍ ମା ବୋଲଛେ ଆଉ ଚାଲ ଖାଇବାର କେ ଦେମି ଚାଲ ହାଏ ଫ୍ରେଣ୍ଡସ୍ ଏଇଟା ବହୁତ ଟାଇମ୍ ପରେ ମୁଇଁ ଆପଣମାନଙ୍କ ସାଙ୍ଗେ କଥା ଲାଗୁଛେ କାହିଁକି କାମ କରୁଥିଲି ବ୍ଲାଉଜ ସିଲେଇ ଖୋଲୁଥିଲି ଆଉ ଶୁଇନି ଆଜି ନିଶ ମୁଇଁ ଭାବୁଛେ ଆମର କାମ କରସି କହୁଛେ କାହିଁକି ବହୁତ ସିଲେଇ ବି ଖୁଲବାର ଅଛି ଶାଢ଼ୀ ଫଲ୍ସ ଲଗାବାର ଅଛେ ତ କାମ ସାରସି ଆନି ଶୁଇ ପଡ଼ିଛେ ମା ବି ଖାଇକିରି ଦୁଇ ଜଣ ଶୁଇଛନ୍ ତାପରେ ମୁଇଁ ଏଇଟା କରୁଥିଲି ଆଉ ମୁଇଁ ନୁହେଁ ଖାଇ ମାନେ ଯାଇଥିଲେ ସମ୍ବଲପୁର ତ ଆସିଲେ ଅଛେନ୍ ଗା ଆଉ ଯାଏସି ଖାଇମୁ ଇଟା ସନ୍ଧ୍ୟାବେଳ ଟାଇମ୍ ଆଉ ମୁଇଁ ବନେଇଥିଲି ସୁପ୍ ଆଉ ସୁପ୍ ଆଣିଥିଲେ ଭେଜିଟେବଲ୍ ସୁପ୍ ତ ମୋତେ ତ ଭଲ ନି ଲାଗେ ଯାହା ବି କହ ଆଦେ ଭଲ ଲାଗ୍ସି କହେସନ୍ ମୁଇଁ ହେଲା ଟିକେ ବାକି ଚାଟିଟା ଦେଖ୍ସି ନି ହେଲେ ମୋତେ ହେତ୍କି ସୁପ୍ଟା ହେତ୍କି ଯେତେ ଭଲ ଲାଗୁଥିଲେ ବି ମୋତେ ଭଲ ନି ଲାଗେ ଆଉ ମାନେ ଖାଇସନ୍ ସଭିଏଁ ପିଇସନ୍ ଆଉ ମା' ତ ବହୁତ ପସନ୍ଦ କରସନ୍ ଆଉ ନିନି ବି ଖାଇଦେଲା ପିଇଦେଲା ତ ତାହାକେ ଦେଇଥିଲି ଅଧା କିନା ତ ପିଇଦେଲା ସେ ଆଉ ସମସ୍ତେ ଏଇଟା ଆଦେ ସନ୍ଧ୍ୟାରେ ମୁଁ କହିଲି କି ଚାହା ନି ବନେ ଆଉ ସୁପ୍ ବନେଇଦେମି ସବେ ପିଇବ କହିଲି ଆଉ ମୋର ଲାଗି ମୁଇଁ କଫି ଟିକେ ବନେଇଥିଲି ପଛା ପିଇଦେଲି ଆଉ ଚାହା ବି ଡେଲି ଡେଲି ପିଇବାଟା ଭଲ ନୁହେଁ
ଆଉ ଏଇଟା ଆଜିକା ସୁପ୍ ପିଲେ ଭଲ ଲାଗ୍ସି କହିସନ୍, ପୁରା ଉଷାସ ଲାଗ୍ସି କହିସନ୍, ଭଲ ମାନେ ଥଣ୍ଡା ବି ପାକ୍ କରିଛେ ଭଲ ଲାଗୁଛେ ବୋଲଛନ୍, ବାକି ମୋତେ ତ ଭଲ ନି ଲାଗେ। ହାଏ ଫ୍ରେଣ୍ଡସ୍, ଆଉ ଏଇଟା ମୁଇଁ ସିଧା ସନ୍ଧ୍ୟାରେ ଆପଣମାନଙ୍କ ସାଙ୍ଗେ କଥା ଲାଗୁଛେ। ସନ୍ଧ୍ୟାରେ କହିଲେ ଟାଇମ୍ ହେଇଗଲାନ, ପୁରା ସାତ ସାତ ଛଅ ହେଇଛେ, ଆଉ ନିନି ଖେଲୁଛେ ଆଉ ମୁଇଁ ତରକାରୀ ରାନ୍ଧୁଛେ। ରାତି ରୁଟି ବନାମି, ସେଥିର୍ଲାଗି ତରକାରୀ ମସଲା ଏଇଟା ସନ୍ଧ୍ୟାଛେ, ଆଉ ନୁନି ଖେଲୁଛେ। ନିନି ପାନ୍ ଖେଲୁଛୁ, ଭଲ୍ କରୁଛୁ। ବବା ଆବା ନେବା, ନିନି ଲାଇଟ୍ କେ ଲିଭେଇ ଦଉ ଆବା, ଆଡ଼ୁ ବବା ଟପ୍ ନୁ ବୁହି ନେଇଯିବା ଦେଖୁ। କେନ୍ତା ଅବସ୍ଥା କରିଛୁ ଦେଖ ତ ଘରଟା, ଘରଟାକୁ ବି ତରକାରୀ ରାନ୍ଧୁଛେ, ଆଉ ଏଇଟା ମସଲା ସନ୍ଥଲୁଛେ। ନି ପାଇ କର୍ମି ତ ତତେ, ତୁନ୍ କେନ୍ତା କରି ରାନ୍ଧ୍ମି। ତୁନ୍ ବସେଇ ଦେଇଛେ ଆଉ ଆସିକିରି ବସିଛେ, ଆଜିନିକ ବହୁତ କାମ ଅଛେ, କେତେ କେତେ କାମ ଅଛେ, ତାର ଲାଗନା ପଡ଼ିଛେ, ଏଇଟା ସବୁ ଚଉଁତିକିରି ରଖ୍ମି, ଆଉ ବେଡ଼ସିଟ୍କେ ବି ଅଲଗାମି ଏଇଟା, ଆଉ ଇଥି ଦେଖୁନ୍ ବେଗେ କପଡ଼ା ଲତା ଅଛେ ଆଇରନ୍ ମାରବାର୍କେ, ଆଉ ଆଲନାକେ ବି ଟିକେ ଚତରାମି ଅଛନ୍। ଇଟା ଅଛି ନି, ରାତି ଟାଇମ୍ ହଉଛେ 10 ବଜ୍ବା, ଆଉ ମୁଇଁ ଖାଉଛେ, ସବେ ଖାଇ ସେଥିରେ ନ ଆଜିକା, ଆଉ ରୁଟି ବନାଲି ଆଉ ସବେ ଖାଇଲେ ଗରମ ଗରମଟା, ବେଲେ ହେଥିର୍ ଲାଗି ମୋର୍ ଲାଗି ବନାଲି ମୁଇଁ, ଆଉ ମୁଇଁ ଖାଉଛେ ବସିକରି। ଆଉ ଦେଖୁନ୍ ମୋର ଖାଇବାରଟା ଆଜିର ରୁଟି ଆଉ ତରକାରୀ। ନନି କହୁଛେ କି ମୋର ଖାଇବାରଟା ମା ଠଗୁଛନ୍ ବୋଲଛେ, ତୋର ଖାଇବାରଟା ଖାଇନୁ ସାରୁ। ଆଉ ଇଟା ହଉଛେ ନେକ୍ସଟ ଡେର ସକାଳର ଭିଡ଼ିଓ ଏ, ଏଇଟା ଝଣ୍କର ଘରକେ ବୁଲି ଯାଇଥିଲୁ, ତ ଏଇଟା ମନ୍ଦାର ଫୁଲ ବଢ଼ିଆ ବଢ଼ିଆ ଏଇଟା ଫୁଟିଥାଏ, ତ ଟିକେ ଭିଡ଼ିଓ କରିଦେସି କହିଲି, ଆଉ ମୁଇଁ କାଲି ରାତି ଭିଡ଼ିଓ ଏଣ୍ଡ ନି କରିଥାଏ, ସେଥିର୍ଲାଗି ଆଜିରଟା ଫେର୍ ସକାଳରଟା ମୁଇଁ ଆଡ଼୍ କରିଦେଉଛେ ଏଇଠି। ଆଉ ଏଇଟା ଦେଖୁନ୍ ଗୋଟେ ନୂଆ ପ୍ରକାରର ମନ୍ଦାର ଫୁଲଟେ, ଏଇଟା 2 ଦିନର ଭିଡ଼ିଓ ମୁଁ ମିଶେଇ କରି ଦେଇଛେ। ଆଉ ଏଇଟା ଇନୁ ବରାତିଟେ ଯାଉଥିଲା, ଗାଁର ବିହାଟେ ଅଛେ ଥିଲା ଏଇଟା, ଆଉ ବେଲେ ଟିକେ ନିନିକେ ସାଙ୍ଗେ ଆଇଥିଲୁ ଦେଖି, ବେଲେ ଏଇଟା ଟିକେ ଭିଡ଼ିଓ କରିଦେସି କହିଲି। ଆଉ ଆଜିର ଭିଡ଼ିଓ ଏତିକି ଏ, ଆଉ ଫିର୍ ଦେଖାହେମା ଆଉ ଗୋଟେ ନେକ୍ସଟ ଭିଡ଼ିଓରେ। ଆଉ ଆଜିର ଭିଡ଼ିଓଟା ଭଲ ଲାଗିଥିଲା, ଲାଇକ୍ ସେୟାର୍ ସବସ୍କ୍ରାଇବ୍ କରିବାରଟା ବିଲକୁଲ ବି ନି ଭୁଲବେ, ଆଉ ଫେର୍ ଆସ୍ମି ଆପଣମାନଙ୍କର ନିକେ ଗୋଟେ ନୂଆ ବ୍ଲଗ୍ଟେ ନେଇକରି, ସେତେବେଳେ ତକ୍ ଟାଟା ବାଏ।